ଇଏ ଗୋଟେ ଶୁଭ ସୂଚନା ଆମ ସମସ୍ତଙ୍କ ପାଇଁ। ନୀଳଗିରିରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ଭଲ ସୁଯୋଗ। ମୁଁ ଧନ୍ୟବାଦ ଦେବି ଯେଉଁ ଯୁବକ ଭାଇମାନେ ଆଜି ଶତାଧିକ ଯୁବକ ଭାଇ ଛତ୍ରପୁର ପଞ୍ଚାୟତ ଏବଂ ଗରଡ଼ି ପଞ୍ଚାୟତରୁ ଛାଡ଼ି ଅନ୍ୟ ଦଳରୁ ଛାଡ଼ି ଆମ ଦଳର ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦଳ ଆଜି ଯୋଗଦାନ କରିଛନ୍ତି। ଆମ ଦଳ ନିଶ୍ଚିତ ଭାବରେ ସଶକ୍ତ ହେଉଛି ଏବଂ ବିଜୟକୁ ସୁନିଶ୍ଚିତ କରିବେ। ଯୁବକମାନଙ୍କର ମିଶ୍ରଣ ଫଳରେ ଆମେ ଆହୁରି ଆଗକୁ ଆଗକୁ ଆଗେଇବୁ ଏବଂ ଆମର ଏଇ ଯେଉଁ ଅଭିଯାନ ଏ ଅଭିଯାନରେ ବିଜୟ ଆମର ସୁନିଶ୍ଚିତ ହେବ ବୋଲି ମୋର ଆଶା ଏବଂ ଧାରଣା। ଗତଥର ଯେଉଁ ଡବଲ ଇଞ୍ଜିନ୍ ଯେଉଁ ବୟସୀୟ ବିଧାୟକ ସାଂସଦକୁ ଯେଉଁ ଭରସା କରିଦେଇଥିଲେ ସେ ଭରସା ପୂରଣ ହୋଇଛି? ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ନୀଳଗିରିରେ ଡବଲ ଇଞ୍ଜିନ୍ର ପ୍ରତିଫଳନ ହୋଇଛି ଉଭୟ କେନ୍ଦ୍ରରୁ ଏବଂ ରାଜ୍ୟରୁ। ମାନ୍ୟବର ସାଂସଦ ମହୋଦୟ ଏବଂ ମୁଁ ଆମେ ଉଭୟ ପରିଶ୍ରମ କରି ନୀଳଗିରିର ପ୍ରଗତି କିପରି ହୋଇପାରିବ ସେଥିପାଇଁ ଅର୍ଥ ଆଣିବାରେ ଏଠି କିଛି ଅସୁବିଧା ନଥିଲା ଆମ ପାଇଁ। ବହୁ କାମ ସାଧନ ହୋଇଛି, ବହୁତ କାମ ଚାଲିଛି, ତାକୁ କାମର ଗତିକୁ ଆଉ ଟିକିଏ ତ୍ୱରାନ୍ୱିତ କରିବା ପାଇଁ ଏ ଯୁବକମାନଙ୍କର ଯେଉଁ ଆଜି ମିଶ୍ରଣ ଆମକୁ ସମସ୍ତଙ୍କୁ ଉତ୍ସାହିତ କରୁଛି। ମୁଁ ଧନ୍ୟବାଦ ଦେବି ଯୁବକ ଭାଇମାନେ, କାରଣ ଏମାନେ ହେଲେ ଭବିଷ୍ୟତ। ଆମେ ଯେଉଁ ରାଷ୍ଟ୍ରଶକ୍ତି କହୁଛେ ଏ ଯୁବକ ଶକ୍ତି ହିଁ ରାଷ୍ଟ୍ରଶକ୍ତିର ପ୍ରତୀକ ବୋଲି ମୁଁ ଭାବେ ଏବଂ ଆମେ ସମସ୍ତେ ଆଜି ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯୁବକ ଭାଇମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଜାଣିଛନ୍ତି ଆପଣମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରି ଅଞ୍ଚଳ, ନୀଳଗିରି ଅଞ୍ଚଳରେ ଗରଡ଼ି ଏବଂ ଛତ୍ରପୁରରୁ ଯେଉଁ ଶତାଧିକ ଯୁବକ ଆଜି ଯେଉଁ ଯୋଗ ଦେଲେ ଆମ ସହିତ, ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ସେ ଯୁବକମାନଙ୍କୁ ଆଉ ଥରେ ପୁଣି ଥରେ ମୋ ଅନ୍ତରରୁ ଯେ ଆପଣମାନଙ୍କର ଆଜି ମିଶ୍ରଣ ଫଳରେ ଆମେ ଆହୁରି ଆଗକୁ ଆଗକୁ ଆଗେଇବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ ହେବ, ଦୁର୍ବାର ହେବ, ଦୁର୍ଜୟ ହେବ ଏବଂ ନୀଳଗିରିରେ ନିଶ୍ଚିତ ଭାବରେ ଆପଣମାନଙ୍କ ଯୋଗଦାନ ଫଳରେ ଆମ ସମ୍ମାନକୁ ମଧ୍ୟ ଆପଣମାନେ ଦ୍ୱିଗୁଣିତ କରିବେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଭାରୀ ଅଛୁ, କାରଣ ଆମକୁ ଆଉ ଅଳ୍ପ ଦିନ ଆଉ 2 ମାସ ପରେ ଇଲେକ୍ସନ୍ ହେବ, ନିର୍ବାଚନ ଘଣ୍ଟି ବାଜିଲାଣି। ମୋତେ ଏପ୍ରିଲ ପ୍ରଥମ ସପ୍ତାହରେ ବୋଧହୁଏ ଆପଣଙ୍କର ନିର୍ବାଚନ ନାଇଁ, ମାର୍ଚ୍ଚ ପ୍ରଥମ ସପ୍ତାହରେ ମଧ୍ୟ ନିର୍ବାଚନ ଘୋଷଣା ହୋଇଯାଇପାରେ। ତେଣୁ ଆଜି ଗୋଟିଏ ଭଲ ଦିନ, ଆଜି ଆମର ଯେଉଁ ଅଳଚିକି ଭାଷା ଯେଉଁ ପ୍ରତିଷ୍ଠାତା ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ତିରୋଧାନ ଦିବସ, ଆମ ପାଖରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଆଜି ଭଳି ଦିନରେ ଆମର ଯେଉଁ ନୀଳଗିରିର ଖଟିକିଆ ମେହନତ କରୁଥିବା ଆଦିବାସୀ ସମ୍ପ୍ରଦାୟରୁ ଯେଉଁ ପାଖାପାଖି ଶତାଧିକ ଯୁବକ ଯେଉଁ ଆସି ଯୋଗ ଦେଇଛନ୍ତି ସେଥିପାଇଁ ଯଥେଷ୍ଟ ପ୍ରାସଙ୍ଗିକତା ଅଛି। ଆଜି ସେହି ମହାପୁରୁଷ ଯିଏ ଅଳଚି ଭାଷା ପ୍ରତିଷ୍ଠା କରିଥିଲେ, ଯାହାଙ୍କ ପାଇଁ ଆଜି ଆଦିବାସୀ ସମାଜ ଗର୍ବିତ, ସେହି ଆଦିବାସୀମାନଙ୍କର କିପରି ଉନ୍ନତି ହୋଇପାରିବ, ପ୍ରଗତି ସାଧନ ହୋଇପାରିବ, ସେମାନେ ଆମ ଉପରେ ଆସ୍ଥା ରଖିଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ରଖିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଉଭୟ ସାଂସଦ ଏବଂ ବିଧାୟକ ଯେଉଁ 2 ଜଣଙ୍କୁ ଏ ଭାଇମାନେ ସବୁ ଅତୀତରେ ଜିତେଇଛନ୍ତି, ତାଙ୍କ ଉପରେ ମଧ୍ୟ ସେମାନେ ତାଙ୍କର ଆସ୍ଥା ଦ୍ୱିଗୁଣିତ କରୁଛନ୍ତି। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆଶା ରଖିବି ନିଶ୍ଚିତ ଭାବରେ ଆମର ଶକ୍ତି ଆଗକୁ ଆଗ ଆହୁରି ବଢ଼ିବ ଏବଂ ବିଜୟକୁ ଆପଣମାନେ ଆହୁରି ସୁନିଶ୍ଚିତ କରିବେ। ବିଜେପି କି ଆସିବା କାରଣ କ'ଣ ନା, ବିଜେଡ଼ି ଆମ କଥା କିଛି ବୁଝିଲାନି, ଆଜିକି 15 ବର୍ଷ ହେଲା କିଛି ବିଜେଡ଼ି ବୁଝିଲା ନାହିଁ, ସେଇଥିପାଇଁ ଆମେ ବିଜେପି କି ଆସିଲେ କି ଆମର କାର୍ଡ଼ ନାହିଁ କିଛି ନାହିଁ, ସେ କିଛି କଥା ବି ବୁଝାଲେ, ସେଠି ଗଣ୍ଡଗୋଳ ସବୁବେଳେ ହେଲା, ସେଇନାଗି ଆମେ ବିଜେପି କି ଆସିଲେ। ଆମେ ସୁକାନ୍ତ ନାୟକକୁ ଭରସା କରିକି ଆମେ ଆସିଛେ, ତାଙ୍କ ଦୋଷରୁ ବାପି ଭାଇ ବୋଲିକି ଆମେ ଡାକୁଛେ, ସେ ବାପି ଭାଇ ଆମ ଭରସାରେ ଅଛନ୍ତି, ଆମେ ତାଙ୍କୁ ହିଁ ସମ୍ମାନ ଦେଉଛେ, ବାପି ଭାଇ ପାଖକୁ ଆମେ ଆସିଲେ, ଆଜି ବିଜେପିର ଯୋଗ ଦେଲେ। ଆମର 150 ଜଣ ଆସିଛନ୍ତି, ଆମର 60-70 ଜଣ 80 ଜଣ ପାଖାପାଖି ଆସିଛନ୍ତି, ସେମାନେ ସବୁ ଆସିଛନ୍ତି, ଆହୁରି ଅଛନ୍ତି 100-150 ଜଣ ଲୋକ ଆସିପାରିଲେନି, ଆମେ ତାଙ୍କୁ ଆଣିପାରିଲେନି, ନହେଲେ ଆସିଥାନ୍ତେ। ବିଜେପିର ଟୋଟାଲ ଫୁଲ୍ ଭରସା ଅଛି, ବିଜେଡ଼ିକୁ ଆମେ ଟୋଟାଲ ଛାଡ଼ିଦେଲେ ବିଜେପି ଆମର ଭରସା ଫୁଲ୍, ବିଜେଡ଼ି ଟୋଟାଲ ଛାଡ଼ିଦେଲେ ବିଜେପିକୁ ଭରସା କରିକି ଆସିଲେ ଆମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।